ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଶର୍ମିଷ୍ଠା। ତ ଆଜି ସକାଳୁ ସକାଳୁ ମୁଁ ବାଡ଼ିଆରେ ପଳେଇ ଆସିଛି। ବାଡ଼ିଆରେ କଳମ ଶାଗ ଦେଖିପାରୁଥିବେ, ଏଇଠି ବହୁତ ସାରା କଲରା ହେଇଛି। ଚାଲନ୍ତୁ, ଆଜି ବାଡ଼ିରୁ ଆମେ କଲରା ନେଇଯିବା। ଆଉ କଲରାକୁ ନେଇକି ମୁଁ କ'ଣ କରିବି, ଆଉ ସେଇଟା ମଧ୍ୟ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ଦେଖୁଥିବେ, ଏଇଠି ଆମ ଗଛରେ ବହୁତ ସାରା କଲରା ହେଇଛି। ଚାଲନ୍ତୁ, ସବୁତକ କଲରାକୁ ଆମେ ତୋଳି ନେବା। ତ ଆମର ପ୍ରତିବର୍ଷ ବାଡ଼ିରେ ହିଁ ପରିବା ଲଗାଯାଏ, ଯେକୌଣସି ପରିବା, ଆଉ ସବୁ ପ୍ରକାର ପରିବା ଲଗାଯାଏ, ଅଳ୍ପ ବହୁତ କି, ମାନେ ଆମ ଘର ଖାଇବା ପାଇଁ, ବିକ୍ରି ପାଇଁ ନୁହଁ। ତ ଏଇଠି ମୁଁ ସବୁତକ କଲରାକୁ ପ୍ରାୟତଃ ତୋଳି ଆଣି ସାରିଲିଣି, ଆପଣମାନେ ଯେମିତିକି ଦେଖୁଥିବେ। ଆଉ ଆଜି ନା ବହୁତ ହିଁ କଲରା ବାହାରିଥିଲା। ଭାବିଲି ଚାଲନ୍ତୁ, ସେସବୁ କଲରାକୁ ନେଇକି ମୁଁ ଆପଣମାନଙ୍କ ସହିତ କିଛି ରେସିପି ମଧ୍ୟ ସେୟାର କରିଦେବି। ତ ବାଡ଼ିରୁ ତୋଳିକି ପରିବା ନେଇକି ମୁଁ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରିକି ଭିଡ଼ିଓଟି ବନାଉଛି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଏଇଠି ମୁଁ ସବୁତକ କଲରାକୁ ଆଣିକି ବଢ଼ିଆ ସେ ଧୋଇକି ତା ମଝିରେ ଚିରି ନେଇଛି, ଦେଖିପାରୁଥିବେ। ତ ଏଇଠି ଆମକୁ ଗୋଟା କଲରା ଭାଜିବାର ଅଛି, ଆଉ ୟା ଭିତରେ ନା ମସଲା ଦେଇକି ପ୍ରସ୍ତୁତ କରିବାକୁ ହେବ। ଆଉ ଆପଣମାନେ ଚାହିଁଲେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କେମିତି ପ୍ରୋସେସ୍ରେ କଲରା ଭାଜୁଛି, ଆଉ ମୋତେ କେମିତି କଲରା ଖାଇବାକୁ ପସନ୍ଦ। ତ ମୁଁ ସେଇ ପ୍ରୋସେସ୍ରେ ଆପଣମାନଙ୍କ ସହିତ ମୋର ସବୁ ଭିଡ଼ିଓ ସେୟାର କରୁଛି। ଆଉ ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା ଥାଏ, ଆଉ ମୋ ଟେଷ୍ଟ ମଧ୍ୟ ଅଲଗା। ଆଉ ଏଇଠି ଆମେ ନା ସୋରିଷ, ଲଙ୍କା ଆଉ ରସୁଣ ସବୁତକ ମସଲା ନେଇଯାଇଛି। ସେ ମସଲାକୁ ସବୁ ନେଇକି ପେଷ୍ଟ ବନେଇ ସାରିଲା ପରେ ତାକୁ କିଛି ତେଲ ପକାଇକି ତାକୁ ମଧ୍ୟ କିଛି ସମୟ ଜାରି ନେଇଛନ୍ତି। ମସଲାକୁ ଜାରି ନେବେ, ଯାହାଦ୍ୱାରା କି ମସଲା ଟେଷ୍ଟ ଆସିବ। ତେବେ କଲରା ଆପଣଙ୍କୁ, ମୋତେ ତ ଅଧିକ କଲରା ଖାଇବାକୁ ପିତା ଲାଗେ, ତ ସେଥିପାଇଁ ମୁଁ ଏଠି କ'ଣ କରିଛି, କଲରାକୁ ହାଲକା ସିଝେଇ ନେଇଛି। ସିଝେଇ ନେଇଛି, ଏବେ ମଧ୍ୟ ତା'ର ପାଣି ବାହାର କରିଦେବା। ଆଉ ଯେଉଁ ପାଣି ୟେଲୋ କଲର୍ ଦେଖାଯାଉଛି, ଯେଉଁ କଡ଼େଇରେ ମୁଁ ମସଲା କଷିଥିଲି, ତ ସେଇ ମସଲାରେ ମୁଁ ଅଳ୍ପ କିଛି ପାଣି ଦେଇକି ସେଇଥିରେ ମୁଁ କଲରାରେ ଲୁଣ ପକାଇକି ସିଝେଇ ନେଇଥିଲି। ଏବେ ତାକୁ ଡାଳି ସାହାଯ୍ୟରେ ଆମେ ଛାଙ୍କି ନେବା, କଲରାକୁ ପାଣି ବାହାର କରିନେବା। ତ ଏଇଠି କଲରା ଆମର ଅଧା ଅଧି ସିଝି ସାରିଲା ପରେ, ତା'ର ପିତା ଅଂଶ ବାହାରି ସାରିଲା ପରେ, ମୁଁ ଏଇଠି ଗୋଟେ ଡାଳି ସାହାଯ୍ୟରେ କ'ଣ କରିଛି ନା କଲରାକୁ ଛାଣି ନେଇଛି। ଛାଣି ନେଇକି ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ସେଥିରେ କ'ଣ କରିବା, ତା ମସଲା ଯେଉଁ ଆମେ ପ୍ରସ୍ତୁତ କରିଥିଲେ, ସେ ମସଲା ଦେଇନେବା। ତ ଏଇଠି ଦେଖିପାରୁଥିବେ, ମୁଁ କଲରାକୁ ହାଲକା କିଛି ସିଝେଇ ନେଇଛି। ସିଝେଇ ନେଇ ସାରିଲା ପରେ ତ ଏଇଠି ମୁଁ ସବୁତକ କଲରାରେ ମସଲା ପୁରେଇ ନେଉଛି ଏଇଭଳି ଭାବରେ। ମୋତେ ଏଇଠି କଲରା ଗୋଟା ଭାଜିବାର ଅଛି। ଆଉ ଆପଣମାନଙ୍କୁ ଗୋଟା କଲରା ଖାଇବାକୁ କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ଆଉ ମୋତେ ତ ବହୁତ ହିଁ ବଢ଼ିଆ ଲାଗେ, କିନ୍ତୁ କଲରା ଯେହେତୁ ପିତା ଲାଗେ, ତ ସେଥିପାଇଁ ମୁଁ ଏଇଠି କିଛି ତା'ର ପାଣି ନିଗାଡ଼ି ନେଇଛି, ମାନେ ସିଝେଇକି ପାଣି ବାହାର କରି ନେଇଛି, ଯାହାଦ୍ୱାରା କି କଲରାର ପିତା ଅଂଶ ଟିକେ କମ୍ ଆସିଥାଏ। ତ ଏଇଠି ମୁଁ ସବୁତକ କଲରା ଭିତରେ ମସଲା ପୁରେଇ ନେଇଛି। ଚାଲନ୍ତୁ, ଏବେ ଆମେ ଚୁଲିକୁ ଯିବା। ଚୁଲିରେ ଏଇଠି ମୁଁ ଚୁଲିକୁ ପଳେଇ ଆସିଛି, ଆଉ ବହୁତ ବଡ଼ ସାରା କଡ଼େଇ ମଧ୍ୟ ବସେଇ ଦେଇଛି। ଏବେ ସେଥିରେ କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇ ଦେଇଛି। ଏବେ ଆମେ କ'ଣ କରିବା, ସବୁ ପୁରେଇକି ରଖିଥିବା କଲରାରେ ମସଲା ଯେଉଁ, ତ ସେଇ ସବୁ କଲରାକୁ ଆମେ ଏଠି ଗୋଟି ଗୋଟି କରି ସବୁତକ ପକାଇ ନେବା। ତ ଏଇଠି ମୁଁ ସବୁତକ କଲରାକୁ ପକାଇ ନେଉଛି। ଆଉ ଆମ ଘରେ ନା ସମସ୍ତଙ୍କୁ ଗୋଟା କଲରା ଖାଇବାକୁ ଭଲ ଲାଗେ। ପିତା ତରକାରୀ ମଧ୍ୟ ଖାଇଦିଅନ୍ତି, କଲରା ଆଳୁ ତରକାରୀ ହେଲେ ମଧ୍ୟ ଖାଇଦିଅନ୍ତି। ଆପଣମାନଙ୍କୁ କାହାକୁ ମାନେ ଭଲ ଲାଗେ କହିପାରିବେ ପସନ୍ଦ, କଲରା ଆଳୁର ତରକାରୀ ଆଉ କଲରା ଆଳୁ ଭଜା ବି, ଆଉ ଗୋଟା କଲରା ଭଜା ବି ପ୍ରାୟତଃ ସମସ୍ତେ। ତ ଏଇଠି ମୁଁ ଗ୍ୟାସ୍କୁ ନା ଚୁଲିର ଟିକେ ଜାଳ ଟିକେ କମ୍ କରି ଧୀରା ଜାଳରେ ପକାଇ ଦେଇଥିଲି କଲରା। ଆଉ କଲରା ଏଇଠି ଆମର ଗୋଟେ ସାଇଡ଼୍ ପ୍ରାୟତଃ ହେଇଗଲାଣି, କିନ୍ତୁ କଲରା ଟିକେ ଲେଟ୍ରେ ହୁଏ। ପ୍ରାୟତଃ ଏଇ ଭିଡ଼ିଓ ମୋତେ ବନେଇବାକୁ ଅଧଘଣ୍ଟା ପାଖାପାଖି ଲାଗିଯାଇଛି। ଆଉ ଆପଣମାନେ ତ 2-4 ମିନିଟ୍ରେ ଦେଖି ନେଉଛନ୍ତି ନା, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ମେହନତ କରିକି ମୁଁ ଭିଡ଼ିଓ ବନାଉଛି, ଆଉ ଏଡ଼ିଟିଂ କରିବା ପାଇଁ ନା ଭିଡ଼ିଓ ମୋତେ ଏଠି ସେଠିକି ଯିବାକୁ ପଡ଼ିବ, କାରଣ ଘରେ ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ବହୁତ ସାରା ଲୋକ ଥାଆନ୍ତି। ତ ଘରେ ମୁଁ ଭଏସ୍ ଓଭର୍ କଲେ ହୁଏତ ଅନ୍ୟମାନଙ୍କ ପାଟି ଆସିପାରେ, ମାନେ ସେମାନେ ଅଲଗା କିଛି କଥାବାର୍ତ୍ତା ହେଉଥିବେ, ସେଇ ପଳେଇ ଆସିବ, ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗେନି। ତ ଏଇଠି ଦେଖିପାରୁଥିବେ, ମୋର କଲରା ପ୍ରାୟତଃ ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ସବୁତକ କଲରାକୁ ବାହାର କରିନେବା, ଆଉ ମୁଁ ଆପଣଙ୍କ ସହିତ ସେୟାର କରିଦେବି ସବୁତକ କଲରା। ମାନେ ଯେମିତିକି ଦେଖୁଥିବେ, ଏଇଠି ଆମର ଗୋଟା କଲରାର ରେସିପିଟି ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ବାଏ ବାଏ।